ଫୁର୍ତ୍ତି ଉଚ୍ଚତ ଆବଦ୍ଧ ପୂଜା ପ୍ରସଙ୍ଗରେ କଟକିଆଙ୍କ ଭାବାବେଗ ସହ ଖେଳ। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକ ବାସିନ୍ଦା। ଉଚ୍ଚତା ସହିତ କୋଭିଡ୍ର କ'ଣ ସମ୍ପର୍କ ରହିଛି ତାର ଉତ୍ତର ଖୋଜୁଛନ୍ତି କଟକବାସୀ। ରାଜ୍ୟ ସରକାରଙ୍କ ଅଜବ ନିଷ୍ପତ୍ତିକୁ ବିରୋଧ କରି ଆଜି କଟକ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ସାମିଲ ହେବାକୁ ବିଜେପି ପକ୍ଷରୁ ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯାଇଛି। ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ କଟକ ବିଜେଡି ଭିତରେ ମତଭେଦ ସାମ୍ନାକୁ ଆସିଛି। ନିଷ୍ପତ୍ତିକୁ ନେଇ ଦଳ ଏବେ ଦୁଇଫାଳ ହୋଇଥିବା ଦେଖିବାକୁ ମିଳିଛି। ଶାନ୍ତି କମିଟି ବୈଠକରେ ଭର୍ତ୍ତୃହରି ମହତାବଙ୍କ ନିଷ୍ପତ୍ତି ପୁନର୍ବିଚାର ଦାବିକୁ ନେଇ ବିଜେଡି ନେତା ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିବା ସହ ଭର୍ତ୍ତୃହରିଙ୍କ ମନ୍ତବ୍ୟ କଟକରେ ବିଭ୍ରାଟ ସୃଷ୍ଟି କରିଛି ବୋଲି କହିଛନ୍ତି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଦାସଙ୍କୁ ଆମ ସହିତ ଯୋଡ଼ିଛନ୍ତି ବାବଦରେ ଆଲୋଚନା କରିବା। ବିଶ୍ୱଜିତ, ଯଦି ଆପଣ ଦେଖିବେ ପ୍ରକୃତରେ ପୁରା ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଙ୍କିବା ଅଛି, କେବଳ କଟକବାସୀ ନୁହନ୍ତି। ଯେଉଁ ଦୀର୍ଘ 100 ବର୍ଷର ପରମ୍ପରା କେଉଁଠି ନା କେଉଁଠି ଭାଙ୍ଗିବାକୁ ଯାଉଛି, ମୂର୍ତ୍ତିର ଉଚ୍ଚତା ସହିତ କ'ଣ ବାସ୍ତବିକ ଅସୁବିଧା ଅଛି ସରକାରଙ୍କର, କାହିଁକି ସରକାର ଏଭଳି ଏକ ଷଡ଼ଯନ୍ତ୍ର ରଚୁଛନ୍ତି ଯେଉଁଥିପାଇଁ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, କ'ଣ ଅପଡେଟ୍ ଦେବାକୁ ଚାହିଁବେ? ନିଶ୍ଚିତ ଭାବରେ କଟକ ସ୍ୱାଭିମାନ ପରମ୍ପରା ସଂସ୍କୃତି ବଞ୍ଚାଇବା ପାଇଁ ଆଜି କଟକରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ କରାଯାଇ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରାଯାଇ ବିଜେପି ପକ୍ଷରୁ। ଆକୁ ସମସ୍ତେ ସମର୍ଥନ କରିଛନ୍ତି। କଟକର ବିଭିନ୍ନ ଯେଉଁ ପୂଜା କମିଟି ରହିଛି ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ଅନ୍ୟପଟେ ଦେଖିବା ଦୋକାନ ବଜାର ସମସ୍ତ ବନ୍ଦ ରହିଛି। ଆଜି ଢୁ ବର୍ଷାରେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖେଇବି, ବିଜେପି ପକ୍ଷରୁ ଦେଖନ୍ତୁ ଢୁ ବର୍ଷା ରହିଛି। ତଥାପି ବାଦାମବାଡ଼ି ଛକରେ ବିଜେପିର ଯେଉଁ ରହିଛନ୍ତି କର୍ମକର୍ତ୍ତା ସେମାନେ ଦେଖନ୍ତୁ ପ୍ରତିବାଦ ଏବଂ ରାସ୍ତା ଉପରେ ବସିଛନ୍ତି ଏବଂ ସେମାନଙ୍କ ଦାବି ଦୁଇଟି ରହିଛି। ମୁଖ୍ୟ ଦାବି ଗୋଟିଏ ହେଉଛି ଯେଉଁ ରାଜ୍ୟ ସରକାର ଯେଉଁ ବେସମ୍ମାନ କରିଛନ୍ତି, ଆମର ଯେଉଁ କଟକର ଯେଉଁ ମୁରବୀମାନେ ଯାଇଥିଲେ ରାଜ୍ୟ ସରକାର ଡାକିକି ତାଙ୍କୁ ବେସମ୍ମାନ କରିଛନ୍ତି ବା ଅସମ୍ମାନ କରିଛନ୍ତି। ତା ସହିତ ଯେଉଁ ମୃତ୍ୟୁ ଉଚ୍ଚତା ରହିଛି 4 ଫୁଟ ତାହାକୁ ଯେଉଁ ପୂର୍ବ ଭଳି ରଖାଯାଉ, ତା ସହିତ ଯେଉଁ ଆବଦ୍ଧ ପୂଜା କରାଯାଇଛି ସେ ଯେଉଁ କଟକଣା ରହିଛି ତାକୁ ମଧ୍ୟ ପୁନର୍ବିଚାର କରାଯାଉ ମଧ୍ୟ ଦାବି ରଖିଛି। ନିଶ୍ଚିତ ଭାବରେ ଆମର ସହିତ ନଗର ବିଜେପିର ସଭାପତି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆଜି ଢୁ ବର୍ଷାରେ ମଧ୍ୟ ଆପଣ କଟକ ସ୍ୱାଭିମାନ ବଞ୍ଚାଇବା ପାଇଁ ରାଜରାସ୍ତାରେ ବସିଛନ୍ତି, କ'ଣ ଦାବି ରଖିବେ? ସ୍ୱୟଂ ଇନ୍ଦ୍ରଦେବ ମଧ୍ୟ ଦୁଃଖରେ କାନ୍ଦି ପଡ଼ିଛନ୍ତି ବୋଲି ଜଣାପଡ଼ୁଛି। କାରଣ କଟକ ସହରରେ ଢୁ ବର୍ଷାରେ 100ଟି ଜାଗାରେ ପିକେଟିଂ କରୁଛନ୍ତି ସାମାଜିକ ସଂଗଠନ ନେତାମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିର୍ଧୁମ ବର୍ଷାରେ ଆଜି ରୋଡ଼ ଉପରେ ଛିଡ଼ା ହୋଇଛନ୍ତି। ଦୋକାନ ବଜାର ସବୁ ଅଦ୍ଭୁତ ପୂର୍ବ ଭାବେ ବନ୍ଦ ହୋଇଯାଇଛି ମନକୁ ମନ। ଆମେ ରାସ୍ତାରେ କେବଳ ପିକେଟିଂ କରୁଛି, ମୂର୍ତ୍ତି ଉଚ୍ଚତା ବଢ଼ାଇବା ଆଉ ପରଦା ହଟେଇବା, ଏଠି କ'ଣ ତାଲିବାନ ଶାସନ ଚାଲିବ? ମୁରବୀଙ୍କୁ ଅପମାନ ଦେଲ, ମୂର୍ତ୍ତିରେ ପରଦା ପଡ଼ିବ, ଏ କ'ଣ ମୁସଲମାନ ଶାସନ? ପରଦା ପଡ଼ିକିରି ଆମେ ଦର୍ଶନ ଦେବୁ? ଇଏ ଧନ୍ଦା ବନ୍ଦ କରୁ ଭୁବନେଶ୍ୱର ପ୍ରଶାସନ। କଟକର ଅପମାନ, କଟକର ମୁରବୀଙ୍କ ଅପମାନ, ଇଏ ଚାଲିବ ନାହିଁ, ଇଏ ବେଶୀ ଦିନ ଚାଲିବ ନାହିଁ। କଟକକୁ ହେୟ ଜ୍ଞାନ ମଧ୍ୟ ଚାଲିବ ନାହିଁ। ସେଥିପାଇଁ ଆଜି ପ୍ରତିବାଦ ସ୍ୱରୂପ ନିର୍ଧୁମ ବର୍ଷାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଏକାଠି ହୋଇଛନ୍ତି। ସଂଖ୍ୟାଲଘୁ ସଭାପତି ଅଛନ୍ତି ଆମ ସହିତ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସରକାର କେତେ ଦୂର ମାନିବେ ଏଇ ଯେଉଁ ବନ୍ଦ ଆଜି ଡକରାଯାଇଛି 12 ଘଣ୍ଟିଆ ବନ୍ଦ, ତାପରେ ସରକାର କେତେ ଦୂର ମାନିବେ ବୋଲି ଆଶା ରଖିଛି? ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଧୃତରାଷ୍ଟ୍ର। ଆଜି ନବୀନ ପଟ୍ଟନାୟକକୁ ଓଡ଼ିଆଙ୍କର ଭାବନା, ଧାର୍ମିକ ଭାବନା ଦେଖାଯାଉନି। ଅଣ ଓଡ଼ିଆ ଅଫିସର ମାନଙ୍କର ନିଷ୍ପତ୍ତିରେ ପରିଚାଳିତ ହେଉଥିବା ଏ ଅଣ ଓଡ଼ିଆ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ହଜାର ହଜାର ଲକ୍ଷ ଲକ୍ଷ କଟକିଆଙ୍କର ଧାର୍ମିକ ଭାବନା କୁଠାରଘାତ କରିଥିବାରୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଏ ଆନ୍ଦୋଳନ ଯଦି ଆଗାମୀ ଦିନରେ ନବୀନ ବାବୁ ଆମ କଥା ନ ମାନନ୍ତି, ଲକ୍ଷ ଲକ୍ଷ କଟକିଆଙ୍କର କଥା ନ ମାନନ୍ତି, ହିନ୍ଦୁ ବିରୋଧୀ ନବୀନ ପଟ୍ଟନାୟକକୁ କଟକ ସହରରେ ପୁରେଇ ଦେବନି ଭାରତୀୟ ଜନତା ପାର୍ଟି। ଏବଂ କଟକ ସହରର ସମସ୍ତ ସାମାଜିକ ସଂଗଠନ, ମହଲ୍ଲା କମିଟି, ମସଜିଦ କମିଟି, ସାହି କମିଟି, ପୂଜା କମିଟି, ଶାନ୍ତି କମିଟି ଏବଂ ସର୍ବୋପରି କଟକର ବିଭିନ୍ନ ସାମାଜିକ ସଂଗଠନ, ବ୍ୟବସାୟୀ ସଂଘ ସମସ୍ତେ ଆଜି ସ୍ୱ ଇଚ୍ଛାରେ କଟକ ବନ୍ଦରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଧାର୍ମିକ ଭାବନାକୁ କୁଠାରଘାତ ହୋଇଛି। ଏ ନବୀନ ପଟ୍ଟନାୟକ ହିନ୍ଦୁ ବିରୋଧୀ ନବୀନ ପଟ୍ଟନାୟକ ହିନ୍ଦୁ ଧର୍ମକୁ ବାରମ୍ବାର କୁଠାରଘାତ କରୁଥିବାରୁ ଆଜି କଟକିଆ ଏହାର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ଆମର ଦାବି ମୂର୍ତ୍ତିର ଉଚ୍ଚତା ଯଦି ନ ବଢ଼ିବ ଏବଂ ମାଆଙ୍କୁ ଆବଦ୍ଧ ଯଦି ମୁକ୍ତ ନ କରାଯାଏ, ଆନ୍ଦୋଳନ ବ୍ୟାପକ ହେବ। ଆମେ ଜାଣିବାକୁ ଚାହୁଁଛୁ, ନବୀନ ବାବୁ କଟକିଆଙ୍କ ପ୍ରଶ୍ନର ଜବାବ ଦିଅନ୍ତୁ, ମୂର୍ତ୍ତିର ଉଚ୍ଚତା ବଢ଼ିବା ସାଙ୍ଗରେ ସମ୍ପର୍କ କ'ଣ କରୋନାର? ଆପଣଙ୍କର ଦଳୀୟ ପ୍ରଚାର ବତାଲିବି, ସୁନ୍ଦରଗଡ଼ରେ ଆପଣଙ୍କ ଦଳୀୟ ପ୍ରଚାର ହେଇଛି, ଲୋକ ମିଶିଛନ୍ତି ଶହ ଶହ ଲୋକ, ଆପଣ ସେଥିରେ କୋଭିଡ ଆପଣଙ୍କୁ ଦେଖାଯାଉନି? ମାଆଙ୍କ ମୂର୍ତ୍ତି ବଢ଼ିବ କି କମିବ ତା ପାଇଁ ଆପଣ କିଏ ସେ ନିଷ୍ପତ୍ତି ନେଲା ବୋଲି ନବୀନ ବାବୁ? ମାଆଙ୍କର କଟକରୁ ମଧ୍ୟ ମୁରବୀ ଶ୍ରେଣୀ ଲୋକ ଯାଇଥିଲେ, ସରକାର ସମୟ ନେଇ ଦେଇଥିଲେ, ତାପରେ ମଧ୍ୟ କୌଣସି ବାହାରିଲା ନିଷ୍କର୍ଷ ବାହାରିଲା ନାହିଁ। ଭାବୁଛନ୍ତି ସରକାର ଏଥିରେ ଯେଉଁ ଦାବି କରିଛନ୍ତି ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ତି, ସରକାର ମାନିବେ ବୋଲି ଦାବି ରହିଛି? ଦେଖନ୍ତୁ, ସର୍ବପ୍ରଥମେ କଟକୀୟ ମୁରବୀମାନଙ୍କୁ ଭୁବନେଶ୍ୱର ଡାକି ଅପମାନ କଲେ,
नवीन बाबू ओडियांकर भावना को बारंबार कुठाघात करछन्ती। नवीन बाबू ओडिया अण ओडिया ऑफिसर मानक द्वारा परिचालित कटकिया मुरबी को बारंबार अपमान करबा एवं कटकिया हिंदू मानक धार्मिक भावना को बारंबार कुठाघात करबा निश्चित भाव में बर्दाश्त करा जीवन नै सरकार जो निष्पत्ति निश्चित भाव आलोचना करबा हम सहित रश्मि मैडम अच्छे मैडम जो दलय आई कटक शांति कमिटी पूजा कमिटी पूर्वतन विधायक मैंने जाते विधायक मैंने जाते से सरकार के बुझे पार विफल है ना बुझे पारे संस्कृति परंपरा विषय कटक देखो ये हिंदू विरोधी सरकार को कौटि ना कौटि जो भाया भाव में डाकी हाकी अपमान दे कथा को आम विरोध करुच्छू मुझे खटिया हिसाब से यह कथ विरोध करुच्छी आज भारतीय जनता पार्टी कार्यकर्ता प्रश्न पचार हिंदू विरोधी सरकार कौ मानसिकता भाव में आप भावुंज मूर्ति उच्चता कमेदे पर प्रथार पूजा आप विश्वास करते कोविड हटिज मुझे प्रश्न पचार गत काली सुंदरगढ़ जो भाया कार्यक्रम कले छोट पा नहीं कि राजनीति कले शताधिक कार्यकर्ता से सामिल थे आप प्रश्न उत्तर दिंतु आ जो नवीन बाबू हिंदू विरोधी सरकार शासन तालिबान शासन ये स्वाभिमान कथा आज शांति कमिटी पूजा कमिटी सामाजिक अनुष्ठान आज भारतीय जनता पार्टी को समर्थन जनई देखो आज कटक सब दुकानी बजार बंधु मैंने आज बंद कर ये सफल कथा आम निश्चित भाव में सरकार को एक उपस्थापन करबो सरकार कान खोल की शुणी नियो ये हिंदू विरोधी सरकार आम दरकार ना मूर्ति उच्चता कमी गले ये जो मानसिकता आप रखते मूर्ति उच्चता कमी गले कोविड कमीज ये हीन मानसिकता कटकिया लड़ंतु ना आगामी दिन जो भयावह परिस्थिति उपजा आप दायी रही भाव में आगुक जदि परिस्थिति जटिल हुए सहर से सरकार दायी रही है बीजेपी दाबी करछि। अंपटे कह दुईट दाबी रही है मुख्यतः बीजेपी नुह कटक सहरवासी कटक सामाजिक संगठन कि जो दुईट दाबी रही कि मूर्ति उच्चता बढ़ा जाओ साधारण दर्शन अनुमति मिलू कि आउ गोटे कथा जो बीजेपी जेहेतु अक्टोबर मस रही अक्टोबर मसने जदि सिचुएसन ठीक थाए तो आबद्ध पूजा आम करदेबू कितु एबकार जो सिचुएसन रही तेणु मूर्ति उच्चता को वृद्धि करने अनुमति मिलू दुईट दाबी को जदि सरकार एक मान न मानती आगामी दिन में आगे प्रतिभा जोरदार कर आंदोलन जोरदार करेंगे आज हूँ बार घंटे बंद रही सहित सामाजिक संगठन जो रही प्रतिदिन से प्लाकार्ड धरिकी विभिन्न छक प्रतिवाद कर शांतिपूर्ण भाव में प्रतिवाद कर प्रतिवाद से पर्यटन चलो जेपर्यंत सरकार न मानी विश्वजीत आम जहाँ चित्र देखुले बीजेपी वर्तमान डू टू वर्षा प्रतिवाद करुच्छू सब खुशी कथा हो सब व्यवसाय संगठन व्यावसायिक संस्था दुकान बजार सबकि बंद रही समस्ते या समर्थन कर समय अच्छी कम से कम सरकार पुणी थे चिंता करूँ कटकियावासी भावाबेग सहित सरकार खेल खेलतुनि जदि मृत्युर उच्चता बढ़ी जा तेज कौन असुविधा हो परदा मध्य माँ को पूजा करवा के दूर यथार्थ कम से कम सरकार बाबद पुणी थे चिंता करूँ। बहुत बहुत धन्यवाद विश्वजीत दास कटक प्रतिनिधि दास आमको कटक रु चित्र देखा कि भाव बीजेपी रास्ता कोल्लाई बार घंटिया बंद डाक मूर्ति उच्चता को नहीं।